ବୁଧବାର ସାମ୍ନାରେ ଛୁରାମାଡ଼ ଘଟଣା ହୋଇଥିଲା। ସେଠି ଦୁଇଟା ସ୍ପେଶାଲ ଟିମ୍ର ଗଠନ କରାହେଲା ମୁଦଲାମାନଙ୍କୁ ଧରିବା ପାଇଁ ସିଂହଦ୍ୱାର ଆଇଆଇସି ନେତୃତ୍ୱରେ। ସେଠି ଚାରିଜଣଙ୍କୁ ଯେଉଁ ପ୍ରାଇମ୍ ଏକ୍ୟୁଜ୍ ଯେଉଁ ଅଛନ୍ତି ଚାରିଜଣଙ୍କୁ ଧରାହେଇଛି। ତାଙ୍କର ଆଜି କୋର୍ଟ ଚାଲାଣ ହେବ। ତା ଛଡ଼ା ଟାଉନ୍ ଥାନାରେ, ସି ବିଚ୍ ଥାନାରେ, କୁମ୍ଭାରପଡ଼ା ଥାନାରେ ଆମର ଗୋଟେ ଗ୍ୟାଙ୍ଗ ବୁଲୁଥିଲା, ମୋବାଇଲ ସ୍ନାଚିଂ ଗ୍ୟାଙ୍ଗ। ସେଟା ସବୁ ଆଇଆଇସିର ହାର୍ଡ଼ୱାର୍କରେ ତାର ମଲ୍ଟିପଲ ରେଡ୍ କରିଲା ପରେ ସେ ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି। ଟୋଟାଲ 7 ଜଣ ଗିରଫ ହୋଇଛନ୍ତି। 3 ଜଣ ଅଛନ୍ତି ଯେଉଁ ପ୍ରାଇମ୍ ଏକ୍ୟୁଜ୍ ଯେଉଁ ଅଛନ୍ତି 3 ଜଣ ଯେଉଁମାନେ ସ୍ନାଚିଂ କରୁଥିଲେ ଅର୍ ଯେଉଁ ସ୍କୁଟି ଉପରେ ସ୍ନାଚିଂ କରୁଥିଲେ ସେ ସ୍କୁଟି ବି ଜବ୍ଦ ହୋଇଛି। 4 ଜଣ ଅଛନ୍ତି ଯେଉଁ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ରିସିଭର। ତ ଟୋଟାଲ 7 ଜଣ ସେ ଲୋକ ଗିରଫ ହୋଇଛନ୍ତି। ଅର୍ ଟାଉନ୍ ଆଇଆଇସି ଅର୍ ସିଂହଦ୍ୱାର ଆଇଆଇସିକୁ ଆମେ କଂଗ୍ରାଚୁଲେଟ୍ କରୁଛୁ। ଦୋକାନ ଗୁଡ଼ାରୁ, ଭେଣ୍ଡରରୁ ଅର୍ କିଛି ଯେଉଁ ଆମେ ଇନଫର୍ମେସନ୍ ପାଉଛୁ, କିଛି ବସ୍ ଓନର୍ ଯେଉଁ ଅଛନ୍ତି ସେଠୁ କରୁଛନ୍ତି। 56 ଆଣ୍ଟି ସୋସିଆଲ୍ସ ଆମେ ଆରେଷ୍ଟ କରୁଛୁ। ଏଇଟା ଜଷ୍ଟ ଶୁରୁଆତ ଅଛି। ଯେଉଁମାନେ ଏହା ପଛରେ ଅଛନ୍ତି, ଯେଉଁ ଅର୍ଗାନାଇଜ୍ଡ ଗ୍ୟାଙ୍ଗ ଟାଇପ୍ କରକେ, ସିଣ୍ଡିକେଟ୍ କରକେ ଅଗର କରିଛନ୍ତି, ଆମର ଇନଭେଷ୍ଟିଗେସନ୍ ତା ତରଫ ଟର୍ନ କରଲାନି। ଯେଉଁମାନେ ବି ଏଭିଡେନ୍ସ ବେସ୍ଡ ଇନଭେଷ୍ଟିଗେସନ୍ ଉପରେ ଯାହାର ଯାହାର ରୋଲ୍ ବାହାରିବ ତା ଉପରେ ଆମେ ଷ୍ଟର୍ନ ଲିଗଲ୍ ଆକ୍ସନ୍ କରିବୁ। ଯେଉଁମାନେ ଦାଦାବଟିରେ ଇନଭଲ୍ଭ ଅଛନ୍ତି ପୁରୀ ଟାଉନ୍ରେ, ପୁରୀ ଜିଲ୍ଲାରେ, ତା ଅଗେନ୍ଷ୍ଟ 100% ଏଭିଡେନ୍ସ ବେସ୍ଡ ପ୍ରଫେସନାଲ୍ ଆକ୍ସନ୍ ନେକ୍ସଟ କିଛି ଦିନ କିଛି ମାସରେ ଆମେ ପୁରା ପ୍ଲାନ୍ଡ ୱେରେ ନେବୁ। ତା ଛଡ଼ା ଆମର ଡ୍ରଗ୍ ଡ୍ରାଇଭ୍ ଯେଉଁ ଚାଲିଛି ସେଠି ଆମର ପାଖାପାଖି 40ରୁ ଉପରେ ପେଡଲର ଆରେଷ୍ଟ ହୋଇଛନ୍ତି। ପୁରୀର ମେନ୍ ସପ୍ଲାଇର ଆରେଷ୍ଟ ହୋଇଛନ୍ତି। ପାଖାପାଖି 40 ଲକ୍ଷର ବ୍ରାଉନ୍ ସୁଗର ସିଜ୍ ହୋଇଛି। ପିପିଲିରେ ଚେକ୍ ନାକା ଟାଇମ୍ରେ ଆପଣ ସମସ୍ତେ ଜାଣିଛନ୍ତି, କିଛି ଲୋକ ଯାହାକୁ ପୁଲିସ ରୋକିବାକୁ ଚେଷ୍ଟା କଲା ସେମାନେ ସେଠି ଷ୍ଟପ୍ କଲେ ନାହିଁ। ତାର ଚେଜିଂ କଲା ପରେ ଯେଉଁ ଧରା ହେଲା, ତାପରେ ସନ୍ଦିଗ୍ଧ ଅବସ୍ଥାରେ ଯେତେବେଳେ ତାକୁ ପଚରା ହେଲା ତ କିଛି ଆଣ୍ଟିସିପେଟ କିଛି ରିପ୍ଲାଇ ଦେଇପାରିଲେ ନାହିଁ। ତାର ବ୍ୟାଗରୁ ପାଖ 50 ଲକ୍ଷ ରୁପିଜ୍ ବରାମଦ ହୋଇଛି। ତାର ଷ୍ଟ୍ରିକ୍ଟ SOP ଗାଇଡ଼ଲାଇନ୍ ଅଛି, ତାକୁ କେମିତି ପ୍ରୋସିଡ୍ କରିବା ସେଭଳିଆ ପ୍ରୋସିଡ୍ କରାହୋଇଛି। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ ଦିଆହୋଇଛି ଅର୍ ଯେଉଁ ଲିଗଲ୍ ପ୍ରୋସିଜର୍ ଫର୍ଦର ଫଲୋ କରିବା କଥା ସେଟା ଆମେ କରୁଛୁ।